ସାଙ୍ଗମାନେ, କହିଲେ ଦେଖି, ଏଇଟା କେଉଁ ଓଷା ଆଉ ମୁଁ କେଉଁଥିପାଇଁକା ଏତେ ସୁନ୍ଦର ଭାବରେ ଭୋଗ ଥାଳିଟିକୁ ସଜେଇଛି? ହଁ, ଠିକ୍ ଭାବିଲେ। ଏଇଟା ହେଉଛି ଭାଦ୍ରବ ମାସର ରବିବାର, ମାନେ ଖୁଦୁରୁକୁଣୀ ଓଷା। ଆପଣମାନେ ତ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଆମର ଖୁଦୁରୁକୁଣୀ ଓଷା ଚାଲିଛି। ତ ଏଇଟା ହେଉଛି ଖୁଦୁରୁକୁଣୀ ଓଷାର ଆମର ଚତୁର୍ଥ ପାଳି। ଯେହେତୁ ପଞ୍ଚମ ପାଳି ଗ୍ରହଣ ଲାଗୁ, ସେଥିପାଇଁକା ଚତୁର୍ଥ ପାଳି ହିଁ ଆମର ଶେଷ ପାଳି। ତ ଏଇଟା ଶେଷ ପାଳି ଥିଲା। ଆଫ୍ଟର ମ୍ୟାରେଜ୍ ପରେ ଏଇଟା ହେଉଛି ମୋ ଫାଷ୍ଟ ଖୁଦୁରୁକୁଣୀ ଆଉ ଲାଷ୍ଟ ଖୁଦୁରୁକୁଣୀ ବି। କାହିଁକିନା ଆମ ଶାଶୁଘର ପଟେ ସେପଟେ ନାହିଁ ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷା କେବଳ ବାହାଘରର ପ୍ରଥମ ବର୍ଷରେ ହିଁ କରିବ। ଆଉ ଏଇ ଗୋଟିଏ ଓଷା ଯେଉଁଟାକି ମୋ ଭାଇ ପାଇଁ କରେ, ବହୁତ ଖୁସି ମନରେ କରେ। ସେଥିପାଇଁ ମୋତେ ଟିକେ ମନ ବି ଦୁଃଖ ହେଉଛି ଯେ ଓଷାଟା ଆଉ କରିପାରିବିନି ବୋଲି। ଦେଖିବା, ମାଆଙ୍କର ଯଦି ଇଚ୍ଛା ଥିବ, ନିଶ୍ଚୟ କରିବି ସବୁବେଳେ ତାଙ୍କ ପାଇଁକା ଓଷାଟା। ତ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ରେଡ଼ି ହେଇଯାଇଥିଲୁ। ମୋ ଭଉଣୀର ମୋର ମିଶିକି ଓଷାଟା କରିଥିଲୁ। ତାଙ୍କର ସେପଟେ ଅଛି ଲାଷ୍ଟ ପାଳି, ସବୁ ବର୍ଷ ଲାଷ୍ଟ ପାଳି କରିବ। ମଲା ପର୍ଯ୍ୟନ୍ତ ବି ଭାଇ ପାଇଁକା ଓଷାଟି ଲାଷ୍ଟ ପାଳି କରିବ। ଏଇଟା କ'ଣ କେବଳ ଭାଇଙ୍କ ପାଇଁ ହେଉଛି? ସମସ୍ତେ ଯିଏ ଯାହା ମନ ଇଚ୍ଛା ବାଞ୍ଛା ରଖିବ, ମା ସମସ୍ତଙ୍କ ଆଶା ପୂରଣ କରିବ। ଦେଖୁନାହାନ୍ତି, ମୋ ଭାଇ କେମିତି ସାହାଯ୍ୟ କରୁଛି। ତାରି ପାଇଁ ଓଷା କରୁଛି ତ ସେଇଥିପାଇଁକା। କିନ୍ତୁ କେତେ ସୁନ୍ଦର ଭାବରେ ଆମେ ଠାକୁରଙ୍କୁ ସଜେଇକି ଆମେ ଦୁଇ ଭଉଣୀ ପୂଜା କରୁଛୁ। ଟିକେ ଲେଟ୍ ହେଇଯାଇଥିଲା ଅବଶ୍ୟ। ମୁଁ ତ ଜାଣିଛି, ପ୍ରାୟ ଖୁଦୁରୁକୁଣୀ, ବାଲୁଙ୍ଗା ପୂଜା ଲେଟ୍ରେ ହୁଏ। ତ ଆମେ ବହୁତ ସୁନ୍ଦର ଭାବରେ କରିଥିଲୁ। ହୁଳୁହୁଳୁ ଦେଖୁ, ଶୁଣୁଛନ୍ତି ତ? ମୋ ଭାଇ ବି ଏଥିରେ ହୁଳୁହୁଳୁ ପକାଉଛି। ସମସ୍ତେ ମିଶିକି ହୁଳୁହୁଳୁ ପକାଉଥିଲେ। ବହୁତ ମଜା ଲାଗିଲା ପୂଜା କରିବାକୁ। ଆଡ଼େ ବହୁତ ଜୋର ଭୋକ ହେଲାଣି। ସେ ଟାଇମ୍ ଲେଟ୍ ହେଇଗଲାଣି, 10ଟା ପରେ ହେଇଯାଇଥିଲା ପୂଜା କଲା ବେଳକୁ। ସେଥିପାଇଁ ଭୋକରେ ପେଟରେ ଚୁହା ଦୌଡ଼ୁଥିଲା। ଏତେ ଜଲ୍ଦି ପୂଜା କରିଦେଇକି ବାହାରି ଯିବୁ ବୋଲି ଭାବିଥିଲୁ। ତାପରେ ପୂଜା କରାହେଉଛି। ଆପଣ ତ ଜାଣିଥିବେ, ବାହାରେ ପୂଜା କରିବେ ମାନେ ଦୀପ ଦୀପ ଜଳିବା ବହୁତ କଷ୍ଟ। ଡିଆସିଲି ମାରୁ ତ ସେ ଲିଭୁଥିବ। ଫାଇନାଲି ଆମର ଦୀପ ଦୀପ ସବୁ ଜଳିଗଲା। ଯେହେତୁ କଦଳୀପତ୍ର ନଥିଲା ବୋଲି ଭାଇକି କହିଥିଲି, ସେ ଆଣିଥିଲା କଦଳୀ ପତ୍ର ବଦଳରେ ଆମର କ'ଣ ବି କୁହନ୍ତି ତାକୁ, ପଣସ ପତ୍ର ଆଣିଥିଲା। ସେଇଥିରେ ମାଆଙ୍କୁ ଯେଉଁଥିରେ ବି ହଉ, ମନରୁ ଯଦି ଭୋଗ ବାଢ଼ିଦେଲେ, ଯେଉଁଥିରେ ପାରିଲେ ବି ମା ତାକୁ ଗ୍ରହଣ କରିନେବ। ତ ଏଇଠି ଦୀପ ଦୀପ ଦେଇକି ବହୁତ ମନ ଶାନ୍ତିରେ ଦୁଇ ଭଉଣୀ ମିଶିକି ଆମେ ପୂଜା କରିଥିଲୁ। ବହୁତ ସୁନ୍ଦର ଭାବରେ ଶାଢ଼ୀଟା ପିନ୍ଧିଥିଲି। ଏଇଟା ମୁଁ ନୂଆ ଶାଢ଼ୀ ଘରେ କରିଥିଲେ, ସେଥିପାଇଁକା ଟିକେ ପିନ୍ଧି ପକେଇଛି। ତାପରେ ପୂଜା ସରିଲା ପରେ ମୁଁ ଦିଦି କହିଲି, "ଦିଦି, ମୋ ସୁନ୍ଦର ଭାବରେ ମୋ ହାତରେ ବ୍ରତଟାକୁ ବାନ୍ଧିଦେବୁ ତ। ଦୁବ ଦୁବ ଫୁଲ ଫୁଲ ଦେଇକି ସୁନ୍ଦର ଭାବରେ ବାନ୍ଧିଦେବୁ, କାହିଁକିନା ଏଇଟା ତ ଲାଷ୍ଟ ନା, ଆଉ ପିନ୍ଧି ପାରିବିନି।" ସେଥିପାଇଁ କହିଥିଲି। ଦିଦି ମୋ ହାତରେ ବହୁତ ସୁନ୍ଦର ଭାବରେ ବାନ୍ଧି ଦେଇଥିଲା। ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ବାନ୍ଧି ସାରିଲା ପରେ ଭୋକ ଯେ ପ୍ରବଳ, କହିବାର ନାହିଁ। ମୁଁ କହିଲି, "ଚାଲ ଚାଲ, ଆଗେ ଭୋଗ ମିଶି ଟିକେ ଖାଇଦେବା, ତାପରେ ଯାଇକି ଦେଖିବା।" ଭୋଗ ବହୁତ ଟେଷ୍ଟି ହେଇଥିଲା। ମୁଁ ମନ ଶାନ୍ତିରେ ଆଗେ ଭୋଗ ମେଞ୍ଚେ ଖଣ୍ଡେ ଖାଇଦେଲି। ମୋର ସବୁଠୁ ଫେବରେଟ୍ ହେଉଛି ରାଶି ଲଡ଼ୁ। ଭୋଗ ଭିତରେ ମୁଁ ବାଛି ବାଛି ରାଶି ଲଡ଼ୁ ଖାଏ। ସବୁ ଭୋଗ ଖାଇଦେଲି। ସମସ୍ତଙ୍କୁ ବି ଟିକେ ଟିକେ ଭୋଗ ଦେଇଦେଇଥିଲି। ମୋ ଦିଦିକି ବି ଟିକେ ଭୋଗ ଖୁଆଇ ଦେଇଥିଲି। ତାପରେ ଭୋଗ ଖାଇସାରିଲା ପରେ, ବାପରେ, ଆମର ଏଠି ମନେ ପଡ଼ିଗଲା, ଆମର ସିଆଡ଼େ ବାଣ ଫୁଟିଲେଣି। ଆରେ, ଗଣେଶ ପୂଜା ଭସାଣି ଅଛି, ଜଲ୍ଦି ଜଲ୍ଦି ଆସ ଦେଖିବା ପାଇଁ। ଗଣେଶ ପୂଜା ଭସାଣି ପୁରା ଜୋରଦାରରେ ଗଣେଶ ପୂଜା ଭସାଣି ଚାଲିଥିଲା। ଆମର ପୂଜା ସରୁ ସରୁ ଭସାଣି ଷ୍ଟାର୍ଟ ହେଇଗଲା। ଆମ କଲୋନୀରେ ଦୁଇଟା ଗଣେଶ ପୂଜା ଥିଲା, ତ ଆଜି ଦୁଇ ଦୁଇଟା ଭସାଣି ଥିଲା। ଦେଖି ଭାରି ଖୁସି ଲାଗିଲା ବହୁ। ଆକ୍ଚୁଆଲି ଡିଜେ ତ ଯେହେତୁ ବ୍ୟାନ୍ ଅଛି, ସେଥିପାଇଁକା ଆମର ଢୋଲ ବାଜା ଆସିଥିଲା। ଦେଖନ୍ତୁ, ସେ ଭାଇଙ୍କ ଚୁଟିକୁ ଦେଖିକି ମୁଁ ଯେତିକି ହସିଛି, କୁହନ୍ତୁନି କୁହନ୍ତୁନି। ସେ ଯେଉଁ ରେଟ୍ରେ ମୁଣ୍ଡକୁ ହଲେଇକି ସେ ଯେଉଁ ବାଜା ବଜାଉଥିଲେ, ବହୁତ ବଢ଼ିଆ ଲାଗିଲା। ଗଣପତି ବାପ୍ପା ମୋରିଆ। ବାପା ଏମିତି ସବୁବେଳେ ଆସୁଥାଏ, ସମସ୍ତଙ୍କୁ ଖୁସିରେ ରଖିଥା। କିନ୍ତୁ ଭସାଣି, ଏଇଟା ଗୋଟେ ଭସାଣି ଆମର ସରିଗଲା। ସମ୍ବଲପୁରୀ ବାଜା ଆମର ଆସିଥିଲା। ବହୁତ ସୁନ୍ଦର ଲାଗିଲା ଦେଖିବାକୁ। ଟୋଟାଲି ସମସ୍ତେ ଫ୍ୟାମିଲି ଆସି ଦେଖିଲୁ। ସରିଲା ଡିଜେ ଭସାଣି ସରିଲା, ସମସ୍ତଙ୍କର ଗଲେ। ତାପରେ ବସି ପଇଲୁ ଆମେ ଖାଇ ପିଇକିରି ଫୁଲ ଗୁନ୍ଥିବାକୁ। ସାଙ୍ଗସାଥି ମିଳି ହୋଇବ ମେଳା, ମାଆଙ୍କ ପାଇଁ ଗୁନ୍ଥିବା ଫୁଲ। ତ ଏଇଠି ମାଆଙ୍କ ପାଇଁକା ଆମେ ଫୁଲ ଗୁନ୍ଥିବା ପାଇଁ ପୁରା ବ୍ୟସ୍ତ ହେଇଯାଇଥିଲୁ, ରେଡ଼ି ହେଇଯାଇଥିଲୁ। ବହୁତ ସୁନ୍ଦର, ବହୁତ ସାରା ଫୁଲ। ପତା ନେଇ ମାଆଙ୍କ ବରରେ କେଉଁଠୁ ଏତେ ଫୁଲ ଯେ ଆସେ। ଅଲଗା ଦିନରେ ଗୋଟେ ଦୁଇଟା ମିଳିବନି, ମାଆଙ୍କ ପାଇଁକା, ମାଆଙ୍କ ନାଁରେ କେତେ ଫୁଲ ଆସେ। ତାକୁ ରେଡ଼ି କରୁ କରୁ ଆଉ ଗୋଟେ ଭସାଣି ଆମର ଷ୍ଟାର୍ଟ ହେଇଯାଇଥିଲା। ବାବାରେ, କି ଡ୍ୟାନ୍ସ! ସେ ଭସାଣିରେ ତ ଏଇ ଡ୍ୟାନ୍ସରେ ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ସବୁ ନାଚୁଥିଲେ। ଛୋଟ ଛୁଆ ପୁରା ନାଚି ଉଡ଼େଇ ଦେଲେ ସେଥିରେ। ଭାବନ୍ତୁ, ବାଜାରେ ଏମିତି ନାଚୁଛନ୍ତି, ଡିଜେ ବାଜୁଥାନ୍ତା କ'ଣ କରୁଥାନ୍ତେ? ଧୂଳା ଉଡ଼େଇ ଦେଇଥାନ୍ତେ। ସେକୁ ବି ଆମେ ଦେଖିଲୁ, ଛାଡ଼ିଲୁନି। ଆମକୁ ବହୁତ ଏନ୍ଜୟ ଲାଗିଲା। ଛୋଟ ପିଲାମାନେ ଖୁସି ମନରେ ମା ବାବାଙ୍କର ଏତେ ଓଷା କରିଛନ୍ତି, ବାବାଙ୍କ ପାଇଁ ଏତେ କିଛି କରିଛନ୍ତି, ଭସାଣି କରିଛନ୍ତି ବହୁତ ଭଲରେ। ଭଗବାନ ତାଙ୍କ ମନସ୍କାମନା ପୂରଣ କରନ୍ତୁ। ଏଇଠି ଡିଜେ ଡ୍ୟାନ୍ସ ସରିଲା ପରେ ଆମେ କହିଲୁ, ଚାଲ ଆମେ ଦୁଇ ତିନିଟା ଖଣ୍ଡେ ଫଟୋ ଉଠେଇଦେବା। ଏଇଠି ଡ୍ୟାନ୍ସ ପାର୍ଟନର ଗୁଡଲି, ତାର ମୋର ମିଶି ଟିକେ ଫଟୋ ଖିଚି ଦେଇଥିଲୁ ଏଇଠି ବାବାଙ୍କ ପାଖରେ। ତାପରେ ପୁଣି ଦୌଡ଼ିକି ପଳେଇଥିଲୁ। ସନ୍ଧ୍ୟାବେଳ ପାଇଁ ହେଇଯାଇଥିଲା। ସନ୍ଧ୍ୟା ଦେବା ପାଇଁକା ଆମେ ସବୁ ରେଡ଼ି ହେଇଯାଇଥିଲୁ ଆମର ପୂଜା ପାଇଁକା। ଦେଖନ୍ତୁ, ମୁଁ ବି ରେଡ଼ି ହେଇଥିଲି। ଏଇଟା ଆମ ଶାଶୁଘରେ ଆସିଥିଲା ଶାଢ଼ୀ, ତ ସେଇ ତ ପିନ୍ଧିକି ରେଡ଼ି ହେଇଥିଲୁ। ଏଠି ଆମର କେତେ ସାରା, ଆଜି ଲାଷ୍ଟ ପାଳି ଯେହେତୁ ସମସ୍ତେ ଆଜି ବହୁତ ସୁନ୍ଦର ଭାବରେ ସଜ ହେଇଥିଲେ। ଠାକୁର ଦେଲେ କିନ୍ତୁ ଦେଖିପାରିଲେନି ଠାକୁରଙ୍କୁ। ଭିଡ଼ିଓ କଲ୍ ସେ କଟକ ଯାଇଛନ୍ତି। ନିଅ, ହଁ, ସେତିକି ବା, ଏତିକି ଜଲ୍ଦି ଏତିକି। ଆଜି ପିଠା ପଣା ସବୁଥିରେ ପୁରା ଭର୍ତ୍ତି ଆଜି ମାଆଙ୍କର ଭଣ୍ଡାର। କେତେ ସୁନ୍ଦର ଲାଗୁଥିଲା। ଏଇଠି ସବୁ ଭୋଗ ରେଡ଼ି କରିସାରି ଆମେ ବହି ପଢ଼ିବାକୁ ବସି ପଡ଼ିଥିଲୁ, ମୁଁ, ମୋ ସାଙ୍ଗ, ଛୋଟ ଭଉଣୀ। ମାଆଙ୍କ ପାଇଁ ଗୋଟେ ଲାଇକ୍ ସେୟାର ହଉ। ଖାଲି ଏମିତି ଭିଡ଼ିଓ ଦେଖିବେ ନା ସେୟାର ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆମମାନଙ୍କର ଇଚ୍ଛା ହେବ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବା ପାଇଁ। ତ କାହିଁ କଞ୍ଜୁସି? ପ୍ରଭୁ ସଙ୍ଗେ ନେଇ ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ, କୃଷ୍ଣର ବହୁତ ଯୁବତୀ। ପଢ଼ା ସାରି ହେଇଥିଲା, ଶାଢ଼ୀ ସରିଯାଇଥିଲା ବହୁତ ସାରା। ଲାଷ୍ଟ ପରେ ଆପଣମାନେ ଜାଣିଥିବେ, ଯେଉଁ ସବୁ ନଡ଼ିଆ ବସା ହେଇଥାଏ, ସେଗୁଡ଼ା ସବୁ ଫଟା ହେଇକିରି କୋରା ହୁଏ। ତାପରେ ସେଇଟା ହିଁ ସବୁଠୁ କଷ୍ଟ କାମ। ଆଉ କ'ଣ କରାଯିବ? ଲାଷ୍ଟ ବେଳେ ତ ସବୁ ନଡ଼ିଆ ଫଟା ହେବ, ଭୋଗ କରାହେବ। ସେଉ ବୁନ୍ଦି, ଚୂଡ଼ା ଘସା ସହିତ ସବୁ ଆମର ଆରେଞ୍ଜମେଣ୍ଟ ହେଇଥିଲା। ବହୁତ ସୁନ୍ଦର ଭାବରେ ହେଇଥିଲା ସବୁ ଭୋଗ। ତାପରେ ଭୋଗ ସବୁ ରେଡ଼ି କରିସାରିଲା ପରେ ଦୀପ ଦୀପ ସବୁ ଦେଇଥିଲୁ ମାଆଙ୍କ ପାଇଁ। ନିଜ ନିଜ ମନରେ ଯାହା ଇଚ୍ଛା ଥିଲା, ସବୁ ମାଆଙ୍କ ଆଗରେ କହିଦେଇଥିଲୁ। ପୂଜାଟା ବହୁତ ଶାନ୍ତିରେ ହେଇଥିଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ସମସ୍ତେ ଆନନ୍ଦ ମନରେ ହୁଳହୁଳି ଦେଉଛନ୍ତି। ମୋର ଯେହେତୁ ଶେଷ ପାଳି ଥିଲା, ଲାଷ୍ଟ ଥିଲା, ସେଥିପାଇଁ ସମସ୍ତେ ମୋତେ ଛାଡ଼ିଦେଲେ, ତୁ ତୋର ପୂଜା କର, ମୁଁ ତ ନଥିଲେ କିଛି ହେବନି ଆଉ। ତାକୁ ଥାଳିରେ ଗୋଟେ ପୁରିକି କରିବା କଥା। ମାଆଙ୍କୁ ଧୂପ ଦୀପ ଝୁଣା ଦେଇକି ପୂଜା କଲୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ନ କରି ଜମାରୁ ବି ଭିଡ଼ିଓରୁ ଯିବେନି, ବୁଝିଲେ? ମାଆଙ୍କ ପାଇଁ ଲାଇକ୍ଟେ ସେୟାରଟେ ମୋ ପାଇଁ ବି ହଉ। ଧନ୍ୟବାଦ, thank you, bye bye. ପୁଣି ଥରେ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।